ପରିମଳ ଅବ୍ୟବସ୍ଥା ଯୋଗୁଁ ଯାତ୍ରୀମାନେ ଖୋଲା ଆକାଶ ତଳେ ପରିସ୍ରା କରିବାକୁ ବାଧ୍ୟ ହେଉଛନ୍ତି। ସୋର ବସ୍ ଷ୍ଟପ୍ ହେଉ ବା ଉତ୍ତରେଶ୍ୱର, କେଉଁଠି ବି ପାଇଖାନା ବା ପରିସ୍ରାଗାରଟିଏ ନାହିଁ। ସରକାର ସୌର ପୌରାଞ୍ଚଳର ବିକାଶ ପାଇଁ କୋଟି କୋଟି ଟଙ୍କା ଯୋଜନା କରିଥିଲେ ମଧ୍ୟ ଲୋକମାନଙ୍କ ପାଇଁ ପରିମଳ ପରି ମୌଳିକ ସୁବିଧା ସୁଯୋଗ ଯୋଗାଇବାରେ ବିଫଳ। ତାକୁ ନେଇ ପ୍ରଶ୍ନ କରିଛନ୍ତି ସୌରର ବୁଦ୍ଧିଜୀବୀ ଏବଂ ସମାଜସେବୀ। ଏଇଟା ଗୋଟେ ଦୁଃଖର ବିଷୟ, ସୌର ଉତ୍ତରେଶ୍ୱରର ପରିମଳ ବ୍ୟବସ୍ଥା ଅତ୍ୟନ୍ତ ବିପର୍ଯ୍ୟସ୍ତ। ରାସ୍ତା ଦୁଇ ଫଟରେ ନାକପଟା ଗନ୍ଧ, ପାଣି ନିଷ୍କାସନର କୌଣସି ସୁବିଧା ନାହିଁ। ବିଶେଷ କରି ଜଣେ ଯଦି ମହିଳା ଯାତ୍ରୀ ଓହ୍ଲାଏ, ସେ କିଛି ସମୟ ଅପେକ୍ଷା କରେ, ସେ ପରିସ୍ରା କରିବା ପାଇଁ ଯିବ ବା କାହାକୁ ଝାଡ଼ା ଲାଗିଲା ଯିବ, ଗୋଟେ ଶୌଚାଳୟ ନାହିଁ। ମ୍ୟୁନିସିପାଲିଟି ତରଫରୁ ଗୋଟେ ଭ୍ରାମ୍ୟମାଣ ଶୌଚାଳୟ ରଖିଥିଲେ, ସେଟା ବି ଉଠେଇ ନେଲେଣି। ଏଇଟା ଗୋଟେ ଲଜ୍ଜାକର ବିଷୟ। ଏ ବାବଦରେ କୌଣସି ମ୍ୟୁନିସିପାଲିଟିର ଅଧ୍ୟକ୍ଷ ଯିଏ ଅଛନ୍ତି, ସେ କୌଣସି ତତ୍ତ୍ୱାବଧାନ କରୁନାହାନ୍ତି ବା ଦାୟିତ୍ୱ ନେଉନାହାନ୍ତି, ବା ଏଠି ଗୋଟେ ମ୍ୟୁନିସିପାଲିଟି ତରଫରୁ ଗୋଟେ ଶୌଚାଳୟର ଆବଶ୍ୟକ ଅଛି ବୋଲି ଏ ବାବଦରେ ବହୁବାର ଜଣାଇଲେ ମଧ୍ୟ କୌଣସି କାର୍ଯ୍ୟ ହୋଇପାରୁନାହିଁ। ବାଗୁଡ଼ି ମଙ୍ଗଳପୁର ସେପଟେ ସବୁ ଯେତିକି ସବୁ ଆସୁଛନ୍ତି, ଏପଟ ଲାଇନ୍ ଯେତିକି ଆସୁଛନ୍ତି, ସବୁ ହଇରାଣ ହେଉଛନ୍ତି। ଏପଟେ ଗୋଟେ ପରିସ୍ରାଗାର ନାହିଁ, ଲେଡ଼ିଜ୍ ଗୋଟେ ସ୍ୱତନ୍ତ୍ର, ଏଠିକି ପତ୍ର ବହୁତ ହଇରାଣ ହେଉଛନ୍ତି। ହଁ, ଦୋକାନ ସେଇଟା ଆମେ ପାଖାପାଖି ଯାଇକି ପରିଶ୍ରମ କରୁଛୁ ଆଉ। ସୌରବାସୀଙ୍କ ସମେତ ବିଭିନ୍ନ ସଂଗଠନ ପକ୍ଷରୁ ପରିମଳ ପରିସ୍ରାଗାର ପାଇଖାନା ପାଇଁ ପୌର ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରି ଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ମହିଳା ଯାତ୍ରୀ ହୁଅନ୍ତୁ ଅବା ମହିଳା ଦୋକାନୀ, କାହାରି ପାଇଁ ପରିସ୍ରାଗାର ନଥିବାରୁ ସୌର ପାଇଁ ଏହା ଏକ ଲଜ୍ଜାଜନକ ଘଟଣା ବୋଲି କହିଛନ୍ତି ସୌରବାସୀ। ଏ ବାବଦରେ ସୌର ପୌରପାଳିକା ନିର୍ବାହୀ ଅଧିକାରୀ ରାକେଶ କୁମାର ପଣ୍ଡାଙ୍କୁ ପଚାରିବାରୁ ପରିମଳ ସମସ୍ୟା ଥିବା ସ୍ୱୀକାର କରିବା ସହ ମାସେ ଭିତରେ ଟେମ୍ପୋରାରୀ ପରିସ୍ରାଗାର ତିଆରି କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସରକାରଙ୍କର କୋଟି କୋଟି ଟଙ୍କା ଭାରତ ପରିମଳ ସୂଚନାରେ ଆସୁଛି, କିନ୍ତୁ ସ୍ୱରର ବୁଦ୍ଧିଜୀବୀ କୁହନ୍ତୁ ବା ସ୍ୱରର ବଡ଼ ବଡ଼ ଅଫିସରମାନେ କୁହନ୍ତୁ, ସେମାନେ ତାଙ୍କର କିଛି ନାହିଁ, ତା'ପରେ ଦୃଷ୍ଟି ଗୋଚର କିଛି ନାହିଁ। ସାଧାରଣ ରାସ୍ତା ପାଖରେ ଜଣେ ସ୍ତ୍ରୀ ଲୋକ ପରିସ୍ରା କରୁଛି, ରାସ୍ତା ପାଖରେ ଜଣେ ପୁରୁଷ ଲୋକ ଠିଆ ହୋଇକି ପରିସ୍ରାଟିଏ କରୁଛି, ରାସ୍ତା ପାଖରେ ଜଣେ ଗୋଟେ ପିଲା ଲୋକ ଝାଡ଼ା ଯାଉଛି, ପୁରୁଷ ଲୋକ ଝାଡ଼ା ଯାଉଛି, ମହିଳା ଲୋକ ଜଣେ ଅଛି, ଏହାର କ'ଣ ଲଜ୍ଜାଜନକ କଥା ନୁହେଁ? ଅଫିସରମାନେ କ'ଣ ଦେଖୁନାହାନ୍ତି? ତାଙ୍କୁ କ'ଣ ଲଜ୍ଜା ଲାଗୁନି? ସରକାରଙ୍କର କୋଟି କୋଟି ଟଙ୍କା ଆସିଲା ପରେ ଆପଣ ପ୍ରଧାନମନ୍ତ୍ରୀଙ୍କର ଯେ ସ୍ୱଚ୍ଛ ଭାରତ ପରିମଳ ଯୋଜନାରେ କୋଟି କୋଟି ଟଙ୍କା ଆସୁଛି ଆଜ୍ଞା, ତାକୁ ସେମାନେ ଆଖି ବୁଝି ଚଳି କରୁଛନ୍ତି, ତାକୁ ବିନା ଆଦୌ କାମରେ ଲଗାଉନାହାନ୍ତି। ସୋରି ଗୋଟେ ମ୍ୟୁନିସିପାଲିଟି, କିନ୍ତୁ ତା ପରିସ୍ଥଳରେ ଲୋକମାନେ ଏଠି ଅସୁବିଧା ହୁଅନ୍ତି, ବାହାରୁ ଆସି କୁହନ୍ତି ଏତେ ବଡ଼ ମ୍ୟୁନିସିପାଲିଟି ଜାଗା, କିନ୍ତୁ ଆମେ ଏଠି ଗୋଟେ ପରିସ୍ରା କରିବା ପାଇଁ ନିରାପଦ ଜାଗାରେ ପରିସ୍ରା କରିପାରୁନାହୁଁ, ଏଇସବୁ କଥା ଏ ଲଜ୍ଜାଜନକ ପରିସ୍ଥିତି ଆଜ୍ଞା। ଆ ପାଇଁ ଦାୟୀ ମୁଁ କାହାକୁ କହିବି ନାହିଁ, କିନ୍ତୁ ଆର ତୁରନ୍ତ ସମାଧାନ କଲେ ଆମମାନେ ଖୁସି ହେବୁ। କିଛି ବ୍ୟବସ୍ଥା ନାହିଁ, କିଛି ସେଇରକମ ବାହାରକୁ ଯାଉଛନ୍ତି ଆଉ। ହଁ, ଖୋଲ ରୋଡ଼ ସାଇଡ଼ ଆଉ ଶୋଭା ତ ପାଉନି, ଏଇଟା କନେ ତ ମ୍ୟୁନିସିପାଲିଟି, ସେ ତ ମ୍ୟୁନିସିପାଲିଟି ତ କିଛି କରୁନାହାନ୍ତି। ଲୁ ମାଧ୍ୟମରେ ଆମେ ଗୋଟେ ଟେମ୍ପୋରାରୀ ସଲ୍ୟୁସନ୍, ନଟ୍ ଟେମ୍ପୋରାରୀ, କାଇଣ୍ଡ ଅଫ୍ ସଲ୍ୟୁସନ୍ ଆମେ ଫାଷ୍ଟ ଗୋଟେ ମାସ ଭିତରେ ଦେଇଦେଉଛୁ, ଲୁ ଏବେ ହିଁ ଆପ୍ରୁଭ୍ ହେଲା। ଆଉ ବାକି ଯେଉଁ ଲଙ୍ଗ ଟର୍ମ ପରମାନେଣ୍ଟ ସଲ୍ୟୁସନ୍ ଯେଉଁଟା ମୁଁ କହିଲି, ସେଇଟା ଇଟ୍ ୱିଲ୍ ଟେକ୍ ଟାଇମ୍। ତେବେ ପୌରାଞ୍ଚଳ ପକ୍ଷରୁ କେବେ ସ୍ୱରର ପରିମଳ ବ୍ୟବସ୍ଥାର ସଠିକ୍ ରୂପାୟନ କରାଯାଉଛି ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱର ସ୍ୱରରୁ ଗୟାଧର ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।